ନମସ୍କାର, ନମସ୍କାର। ମୁଁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ଏକ ଭିନ୍ନ ଧରଣର କବିତା। କବିତାର ଶୀର୍ଷକ "ଭଜମନକୁ ଦୁଇ ପଦ"। ତୁ କାନ୍ଦୁଛୁ ଭଜମନ, କାନ୍ଦେ, ମନଟା ଟିକେ ହାଲକା ହେଇଯିବ। ତୋ ଚାଷ ଗଲା, ବାସ ଗଲା, ନିଆଁ ଲଗା ଟମାଟର ବିକ୍ରି ନ ହେଇ ରାଜରାସ୍ତାରେ ଫିଙ୍ଗା ହେଲା। ପୁଅଟା ବିଦେଶରେ କେଉଁ ଝିଅ ସାଙ୍ଗରେ ଥେଇ ଥେଇ ନାଚିଲା, ଘର ସଂସାର କଲା। ଏଣେ କରଜ ଟଙ୍କା ପାଇଁ ବ୍ୟାଙ୍କ ଆଉ ସାହୁକାରର ନାଲି ଆଖି। କୂଳ ଗଲା, ମୂଳ ଗଲା, ତିରିଲାଟା ଉପାସ ସହି ନପାରି ତା ବାପ ଘରକୁ ଚାଲିଗଲା। ଏ ସଂସାରରେ ତୁ ଖାଲି ତୋର ଭଜମନ, ଏ ସଂସାରରେ ତୁ ଖାଲି ତୋର। ଏକା ଆସିଛୁ, ଏକା ଯିବୁ। ତୋ ଜମି ଯାଉ, ତୋ ବାଡ଼ି ଯାଉ, ଘରେ ବିଲୁଆ ଡେଉଁ କି ସରକାର ନେଉ, ଆ ତୁ ଆ ଭଜମନ, ମୋ ସାଙ୍ଗରେ ଚାଲିଆ। ଧନ ଦରକାର ନାହିଁ କି ଘର, ପ୍ରତିପତ୍ତି କି ଭୁରି ଆହାର। ଏ ବିଶ୍ୱରେ ସଭିଏ ତୋର ଆଉ ମୋର। ସେବା କରିବା, ସେବା କରିବା, ଅପରର ଦୁଃଖ ହରିବା, ଅନ୍ୟାୟ ବିରୋଧରେ ଲଢ଼େଇ କରିବା, ବରଂ ମରିବା, ଏ ସଂସାରରୁ ତରିବା ଆଉ ଏ ଶରୀରକୁ ଦାନ କରିବା। ଭଜମନ, ଏ ସଂସାର ମିଛ ଖେଳ ଘର, ଏ ସଂସାର ମିଛ ଖେଳ ଘର। ସବୁଆଡ଼େ ଖାଲି ତୋର ମୋର। କାହାକୁ ନେଇ କିଏ ପଳେଇଲା, କିଏ ନେଲା, କିଏ ଖାଇଗଲା। ଚାଲିଛି ଖାଲି ରାଜନୀତି ପାଲା, ସବୁଆଡ଼େ ଚାଲିଛି ହୋ ହାଲ୍ଲା। କିଏ ବିଷ ପିଇଲା କି ଦୌଡ଼ି ଦେଲା, କିଏ ସହି ନପାରି ଭରା ନଈକୁ ଡେଇଁ ପଡ଼ିଲା। ତୁ କ'ଣ ଭାବୁଛୁ ଭଜମନ, ସେଇଆ କରିବୁ? ତୁ କ'ଣ ସେଇଆ କରିବୁ ଭଜମନ? ଇଏ ଜଗତ ଆମର ଘର, ପଶୁ ପକ୍ଷୀ ବୃକ୍ଷଲତା ମଣିଷ ସବୁ ନିଜର। ତୁ ଧରିବୁ ମୋ ହାତ ଆଉ ତୋ ହାତ ଆଉ କିଏ? ଏମିତି ଚାଲୁ ଚାଲୁ ଯେଉଁଠି ରାତି ହେବ, ସେଇଠି ଚୁପଚାପ ଶାନ୍ତିରେ ଶୋଇପଡ଼ିବା ଭଜମନ, ସେଇଠି ଚୁପଚାପ ଶାନ୍ତିରେ ଶୋଇପଡ଼ିବା, ସେଇଠି ଚୁପଚାପ ଶାନ୍ତିରେ ଶୋଇପଡ଼ିବା।